ତ ବନ୍ଧୁଗଣ ଦେଖନ୍ତୁ, ଫାଇନାଲି ଓ SSS ତରଫରୁ କମ୍ବାଇଣ୍ଡ ରିକ୍ୱାୟାରମେଣ୍ଟ ଏକ୍ଜାମିନେସନ୍ର ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି। ତ ଏଇଟା ଗ୍ରୁପ୍ ସି ପୋଷ୍ଟ ପାଇଁ ଭେକେନ୍ସି ରହିଛି। ତ ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଦେଖନ୍ତୁ, 1/10/2021 ତାରିଖରୁ ଏବଂ ଲାଷ୍ଟ ଡେଟ୍ ରହିଛି 21/10/2021 ତାରିଖ। ତ 1/10/2021ରୁ 21/10/2021 ତାରିଖ ମଧ୍ୟରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଇଠାରେ ଦେଖନ୍ତୁ, ଫାଷ୍ଟ ରହିଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ। ତ ତା ପାଇଁ ଟୋଟାଲ ଭ୍ୟାକେନ୍ସି ରହିଛି ଆପଣମାନଙ୍କର 529। ତାପରେ ସେକେଣ୍ଡରେ ରହିଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଯେଉଁଟାକି ARI, ତ ତା ପାଇଁ ଭ୍ୟାକେନ୍ସି ରହିଛି 576। ତାପରେ ରହିଛି ଅମିନ୍ ପାଇଁ ରହିଛି 538 ପୋଷ୍ଟ। ତାପରେ 4 ନମ୍ବରରେ ରହିଛି ଫରେଷ୍ଟ ଗାର୍ଡ଼ ପାଇଁ ରହିଛି 806 ପୋଷ୍ଟ। ତାପରେ 5 ନମ୍ବରରେ ରହିଛି ଏକ୍ସାଇଜ କନଷ୍ଟେବଲ, ତ ତା ପାଇଁ ରହିଛି 392 ପୋଷ୍ଟ। ତ ଟୋଟାଲ ଭ୍ୟାକେନ୍ସି ଆପଣମାନଙ୍କର ରହିଛି 2841 ପୋଷ୍ଟ। ତ ବହୁତ ବଡ଼ ଭ୍ୟାକେନ୍ସି ରହିଛି, ଆପଣମାନେ ନିହାତି ଆପ୍ଲାଏ କରନ୍ତୁ, ବହୁତ ବଢ଼ିଆ ସୁଯୋଗ ରହିଛି। ତାପରେ ଏଇଠାରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଦରମା କେତେ ମିଳିବ ନା 8,750 ଟଙ୍କା। ତାପରେ 2 ନମ୍ବରରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ARI ପାଇଁ ଦରମା ମିଳିବ 8,880 ଟଙ୍କା। ତାପରେ 3 ନମ୍ବରରେ ଅମିନ୍ ପାଇଁ ଦରମା ମିଳିବ 8,750 ଟଙ୍କା। ତାପରେ 4 ନମ୍ବରରେ ଫରେଷ୍ଟ ଗାର୍ଡ଼ ପାଇଁ ଦରମା ମିଳିବ 8,880 ଟଙ୍କା। ତାପରେ ରହିଛି 5 ନମ୍ବରରେ ଏକ୍ସାଇଜ କନଷ୍ଟେବଲ ପାଇଁ ଦରମା ମିଳିବ 8,880 ଟଙ୍କା। ଏଇଠାରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ତ ତା ପାଇଁ ଏଜ୍ ଲିମିଟ୍ ରହିଛି 21-32 ବର୍ଷ ବୟସରେ ଯେଉଁମାନେ ହେଇଥିବେ ସେମାନେ ଆପ୍ଲାଏ କରିପାରିବେ। ଏବଂ ତା ପାଇଁ କ୍ୱାଲିଫିକେସନ୍ ରହିଛି, ଯେଉଁମାନେ +2 ପାସ୍ କରିଥିବେ ସେମାନେ SFS ପଦବୀ ପାଇଁ ଆପ୍ଲାଏ କରିପାରିବେ। ତାପରେ ରହିଛି 2 ନମ୍ବରରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ତ ତା ପାଇଁ ଏଜ୍ ଲିମିଟ୍ ରହିଛି 21-32 ବର୍ଷ ଏବଂ କ୍ୱାଲିଫିକେସନ୍ ରହିଛି +2। ଏବଂ ଯେଉଁମାନେ ଡିପ୍ଲୋମା ମଧ୍ୟ କରିଥିବେ ସେମାନେ ମଧ୍ୟ ARI ପାଇଁ ଆପ୍ଲାଏ କରିପାରିବେ। ତ 2ଟି କ୍ୱାଲିଫିକେସନ୍ ରହିଛି, ଗୋଟିଏ +2 ଆଉ ଗୋଟିଏ ଡିପ୍ଲୋମା। ତାପରେ ଦେଖନ୍ତୁ, ଓମିନ୍ ପାଇଁ ଏଜ୍ ଲିମିଟ୍ ରହିଛି 21-32 ବର୍ଷ ବୟସ, ତା ପାଇଁ କ୍ୱାଲିଫିକେସନ୍ ରହିଛି +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ, ନହେଲେ ଯେଉଁମାନେ ଡିପ୍ଲୋମା ମଧ୍ୟ କରିଥିବେ ସେମାନେ ମଧ୍ୟ ଓମିନ୍ ପଦବୀ ପାଇଁ ଆପ୍ଲାଏ କରିପାରିବେ। ତାପରେ ରହିଛି 4 ନମ୍ବରରେ ଫରେଷ୍ଟ ଗାର୍ଡ଼, ତ ତା ପାଇଁ ଏଜ୍ ଲିମିଟ୍ ରହିଛି 18-32 ବର୍ଷ ବୟସ ଏବଂ କ୍ୱାଲିଫିକେସନ୍ ରହିଛି 10th, ଯେଉଁମାନେ 10ମ ପାସ୍ କରିଥିବେ ସେମାନେ ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ତାପରେ 5 ନମ୍ବରରେ ରହିଛି ଏକ୍ସାଇଜ କନଷ୍ଟେବଲ, ତ ଏକ୍ସାଇଜ କନଷ୍ଟେବଲ ପାଇଁ ଏଜ୍ ଲିମିଟ୍ ରହିଛି 21-32 ବର୍ଷ ବୟସ, କ୍ୱାଲିଫିକେସନ୍ ରହିଛି ମେଟ୍ରିକୁଲେସନ୍, ତ 10ମ ପାସ୍ କରିଥିଲେ ଏକ୍ସାଇଜ କନଷ୍ଟେବଲ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଏଠାରେ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି SC ST SCBC ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଏଇଠାରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି ଇଜ୍ ପେବୁଲ୍ ଫର୍ ଆପ୍ଲାଇଂ ଫର୍ ଦ ପୋଷ୍ଟ, ତ କିଛି ବି ଆପ୍ଲିକେସନ୍ ଫି ଆପଣମାନଙ୍କର ରହୁନାହିଁ, ତ ଫ୍ରି ରହିଛି, ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ। ତ ଆପଣମାନେ କେମିତି ଆପ୍ଲାଏ କରିବେ ନା, www.ot-SSC.gov.in ଏଇଟା ହେଉଛି ତା'ର ଅଫିସିଆଲ ୱେବସାଇଟ, ଏଇ ୱେବସାଇଟ୍ରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ରିଟିନ୍ ଟେଷ୍ଟ କେମିତି ହେବ, 180 ମାର୍କର କ୍ୱେଶ୍ଚନ୍ ଆସିବ, ତ ତା ପାଇଁ 180 ମାର୍କ ରହିବ। ତ ଫାଷ୍ଟ ଦେଖନ୍ତୁ, ରିଟିନ୍ ଟେଷ୍ଟରେ କ'ଣ ଆସିବ ନା, 1 ପେପର୍ ଓନ୍ଲି, କେବଳ ଗୋଟିଏ ପେପରରେ ଆପଣମାନଙ୍କର ଏକ୍ଜାମ୍ ହେବ। ସେଥିରେ କ'ଣ ଆସିବ ନା, ଆରିଥମେଟିକ୍ ଆସିବ 40ଟି କ୍ୱେଶ୍ଚନ୍, ତା ପାଇଁ 40 ମାର୍କ। ତାପରେ GK ଆସିବ 40ଟି କ୍ୱେଶ୍ଚନ୍, ତା ପାଇଁ 40 ମାର୍କ। ତ
तापर इंग्लीश आसिबो 40 क्वेश्चन तापाई 40 मार्क उड़िया आसिबो 20 क्वेश्चन तापाई 20 मार्क कंप्यूटर आसिबो 40 क्वेश्चन तापाई 40 मार्क तो टोटल 180 क्वेश्चन को 180 मार्क तापाई टोटल 3 घंटा समय रहइबो तो आमे अरिथमेटिक जीके इंग्लीश उड़िया कंप्यूटर ए सबु प्रिपरेशन करिबा तो समस्त क्लास रो वीडियो मु आपन मानको प्रोवाइड करबी तो आपण माने जमा व्यस्त होंदु नाही आमे रेगुलर क्लास करिबा तो तापर देखन तो आपण मानकर नेगेटिव मार्किंग रहीची गुटिए भूल लेले आपण मानकर 0.5 मार्क कटि जिवो तो एटा आपण मानकर ऑफलाइन एग्जाम हबो ओएमआर बेसिस रे हबो तो आपण मानको गोल बोले पई पडिबो तो जहां भी क्वेश्चन आसीबो आपण मानकर सब 10th स्टैंडर्ड रो क्वेश्चन आसीबो तो जमा व्यस्त होंतु नाही पूरा इजी क्वेश्चन आसीबो कहीं से 10th स्टैंडर्ड मेंशन करी तापर एठार देखंतु पूरा डिटेल्स दिया जाई छी जो एक्साइज कांस्टेबल पई आपण मानकर हाइट केते दरकार वेट केते दरकार तो सब एठार दिया जाई छी आपण माने पढ़ी पारिबे तो यार पीडीएफ टी मु आपण मानको वीडियो तले डिस्क्रिप्शन ले देई देबी आपण माने डाउनलोड करी पढ़ी पारिबे तो एठी भी मध्य पूरा सब डिटेल्स दिया जाई छी तेटी आपण मानकर फिजिकल सब केमिति हेबो स्विमिंग रही छी लॉन्ग जंप रही छी हाई जंप रही छी तो सब आपण माने पढ़ी नेबे तापर ए तळे देखंतु आपण मानकर जो डिस्ट्रिक्ट वाइज वैकेंसी रही छी तो समस्त डिस्ट्रिक्ट में वैकेंसी रही छी अनुगुल बरगढ़ तो एमिति सब पूरा समस्त डिस्ट्रिक्ट में आपण मानकर वैकेंसी रही छी डिस्ट्रिक्ट वाइज वैकेंसी रही छी तो आपण मानकर एग्जाम केबे हेबो एग्जाम हेबो आपण मानकर नवंबर मास रे से मेंशन करी छी तो आ गुटिए मास आपण माने जुरदार प्रिपरेशन करंतु तो आशा करू छी आपण मानकु ए वीडियो टी बहुत हेल्पफुल हेतिबो तो हमर डेली क्लास पाइबा पई आपण माने हमर चैनल को सब्सक्राइब करी बेल आइकन को प्रेस करी रखंतु सब्सक्राइब करबा द्वारा आपण माने हमर समस्त वीडियो प्रथमे देखि परिबे तो आज पई एतिक रखू छी जय जगन्नाथ।